पुणि प्रवासीको साहाय्यर हात बढाइले अभिनेता सब्यसाची। चेन्नईरे फसि रहिथिबा 35 जन प्रवासी श्रमिक माड़ खाई पड़ी रहिथिले। एभली विवरोध करिबा वीडियो सामनाकु आसिबा परे चिंता प्रकट करिथिले सब्यसाची। सेमानकु खोजिबा पई चेष्टा आरंभ कर देथिले। बहु कष्टरे जणक नंबर पाइबा परे सब्यसाची तांको सह जोगाजोग करिथिले। कथा होई तांको अवस्था पचारि बुझिथिले। ଆଜ୍ଞା ସାର୍, କାଲି ଯୋଉ ପିଲାମାନେ ମାଡ଼ ଖାଉଥିଲେ ଗୋଟେ ଗୋଟେ ଘର ଭିତରେ ବନ୍ଦ ହେଇଥିଲେ, ମୁଁ ତାଙ୍କ ଭିତରୁ ଜଣେ ସାର୍। ତାଙ୍କ ଭିତରୁ ଜଣେ? ଆଜ୍ଞା ସାର୍। ଓକେ, ବର୍ତ୍ତମାନ କେମିତି ଅଛ ସବୁ ପିଲାମାନେ? ସାର୍ ବହୁତ ଆମେ ପ୍ରୋବ୍ଲେମ ଅଛୁ ସାର୍, ଏମିତି ପିଇବା ପାଇଁ ପାଣି ନାହିଁ, ଖାଉ ତିନି ଦିନ ହେଲା ଆମେ କିଛି ଖାଇଲୁ, ଖରାରେ ଏଇଭଳିଆ ଚାଲିକି ଯାଉଛୁ ସାର୍ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ। ଆମେ ଆଉ ସାର୍ ସେ ଜାଗାକୁ ରିଟର୍ନ କରିବା ପାଇଁ ଚାହୁଁନୁ ସାର୍, ସେଠିକି ଯଦି ଆମେ ଫେରିବୁ ଆମକୁ ମାରିଦେବେ ସାର୍। ନାଇଁ, ତମେ ସେଠିକି ଫେରିବା ଦରକାର ନାହିଁ, ତମେ ସେଠି ଫେରିବା ଦରକାର ନାହିଁ। ତମର ମୋ ପାଖେ ବର୍ତ୍ତମାନ ତିନି ଜଣ ପିଲାଙ୍କ ନମ୍ବର ଆଇକୁ ଟ୍ରେସ, ଗୋଟେ ହଉଛି ତମ ନମ୍ବର, ଆଉ ଗୋଟେ ପପୁ, ଆଉ ଗୋଟେ ଅମର, ହେଲା ଅମର ସେଠି। ତମେ ସମସ୍ତେ ଏକାଠି ଅଛ? ହଁ ଏକାଠି ଅଛୁ ସାର୍। ଆପଣ ନିଜେ ଭିଡିଓ କଲ୍ କରି ଦେଖୁନ ସାର୍ କୋଉଭଳିଆ ସିଚୁଏସନ୍ ଆମେ ଅଛୁ ଏଠି, ମାନେ କୋଉଭଳିଆ ରାସ୍ତାରେ ଆମେ ଯାଉଛୁ, ପିଇବା ପାଇଁ ପାଣି ନାହିଁ, କେନାଲ ପାଣି ପିଉଛୁ ସାର୍। ଜମା ବ୍ୟସ୍ତ ହବନି, ତମକୁ ସାଙ୍ଗେ ସାଙ୍ଗେ ମୁଁ ମାନେ ସବୁ ବ୍ୟବସ୍ଥା କରିଦେବି। ସେଇ ପିଲା ଯିଏ ବାଡଉଥିଲା ସିଏ ବର୍ତ୍ତମାନ ମାନେ ଆରେଷ୍ଟ ହେଇଯାଇଛି, ଯେତିକି ଖବର ମୋ ପାଖରେ ଅଛି। କିଛି ଆଣିନୁ ଜିନିଷପତ୍ର, ଆଣିଥିଲେ କି ଡ୍ରେସ ପିନ୍ଧିକି ଆସିଥିଲେ, ଆମକୁ ଛାଡି ନଥାନ୍ତେ, ସେଥିପାଇଁ ଆମେ ଖାଲି ଦୌଡିକି ପଳେଇ ଆସୁଛୁ। ତମେ କହିଲେ ଆମେ ଖାଇବା ପାଇଁ କିଛି ନାହିଁ, ଦୋକାନରେ ଖାଇବାକୁ କହିକି ଆମେ ପଳେଇ ଆସୁଛୁ। ତମେ ଜମା ବ୍ୟସ୍ତ ହବନି, ମୁଁ ତମ ନମ୍ବର ବର୍ତ୍ତମାନ ସେଠିକାର ଯୋଉ ପୋଲିସଙ୍କୁ ଦେବି, ହେଲା, ସେମାନେ ତମକୁ ସାହାଯ୍ୟ କରିବେ। ତମେ ଜମାରୁ ବ୍ୟସ୍ତ ହବନି, ଡରନି, କିଛି ଟେନସନ ହବନି। ଆଉ ମୋର ଏଇ ନମ୍ବର ରଖ, ଯଦି କିଛି ବି ତମକୁ ଅସୁବିଧା ହେଲା, କିଛି ହେଲା, ମତେ ସାଙ୍ଗେ ସାଙ୍ଗେ ତମେ କଲ୍ କରିବ, ହେଲା। ତମର ଖାଇବା ପାଣି ପିଇବା ସବୁ ଏବେ ସାଙ୍ଗେ ସାଙ୍ଗେ ଆରେଞ୍ଜ ହଉଛି। ସେମାନଙ୍କ ସହାୟତା କରିବା ସହ ବର୍ତ୍ତମାନ ପ୍ରବାସୀମାନେ ସୁରକ୍ଷିତ ଅଛନ୍ତି ବୋଲି କହିଛନ୍ତି ସବ୍ୟସାଚୀ। ତାମିଲନାଡୁ ପୋଲିସ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜେକେ ତ୍ରିପାଠୀ, ବିଭୂତି ବିଷୋୟୀ ଓ ଓଡ଼ିଆ ଲେବର ଡେପୁଟି ଏବଂ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଇଛନ୍ତି ସବ୍ୟସାଚୀ। ଦୁଇ ଦିନ ଧରି ଭୋକିଲା ଥିବା 35 ଜଣ ପ୍ରବାସୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିବାରୁ ଚେନ୍ନାଇ ସ୍ମାଇଲ୍ ଫୋର୍ସ ନବୀନ ଭଣ୍ଡାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସବ୍ୟସାଚୀ। ବାହାର ରାଜ୍ୟରେ ଫସିଥିବା ଓଡ଼ିଶାର ଲୋକଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କ ପାଖକୁ ସହାୟତା ପହଞ୍ଚାଇଥିବା ପାଇଁ ସବ୍ୟସାଚୀଙ୍କର ନିରନ୍ତର ଉଦ୍ୟମକୁ ସବୁ ମହଲରେ ଏବେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।